ବାସନ୍ତୀ ହେମ୍ବ୍ରମ, ବିଧାୟିକା ପ୍ରାର୍ଥୀ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ଅନୁରୋଧ ରହିବ ନିଜ ଅଭିଭାଷଣ ପ୍ରଦାନ କରିବା ପାଇଁ। ସମସ୍ତଙ୍କୁ ନମସ୍କାର, ଜୁହାର ସମସ୍ତଙ୍କୁ। ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ବିଧାୟକ ବିଧାୟିକା ପ୍ରାର୍ଥୀଗଣ, ତା ସହିତ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନେ, ସମସ୍ତ ମିଡ଼ିଆ ପର୍ସନ, ସମସ୍ତଙ୍କୁ ପୁଣି ଆଉ ଥରେ ମୋର ଜୁହାର। ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ ଯେ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ଏମିତି କାମ କରିଛନ୍ତି ଯୋଉଟାକି ପ୍ରତ୍ୟେକ ଲୋକ କେବେ ବି ଜୀବନରେ ଭୁଲି ପାରିବେ ନାହିଁ। ପ୍ରତ୍ୟେକ ଜନସାଧାରଣ ଆଜି ପ୍ରତ୍ୟେକ ସ୍କିମ୍ର ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରତ୍ୟେକ କ୍ଷେତ୍ରକୁ ଯଦି ଯିବା ଆମେ, ରାସ୍ତାଘାଟରୁ ଆରମ୍ଭ କରିକି ଆମେ ଯଦି ଯିବା, ମହିଳାମାନଙ୍କୁ, ମା ମାନଙ୍କର ପର୍ଯ୍ୟନ୍ତ, ଛୋଟ ଶିଶୁରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି। ଏଇଠି ଗୋଟେ କଥା ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ କାର୍ତ୍ତିକ ପାଣ୍ଡିଆନ ସାର୍ ଆସିଥିଲେ, ସମସ୍ତେ ବିଭିନ୍ନ ଆପ୍ଲିକେସନ୍ ସବୁ ଦେଇଥିଲେ। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାତ୍ର 7 ଦିନରେ କରିକି ଦେଖେଇଛନ୍ତି। ମୋ ସମସ୍ତ ପୂଜାସ୍ଥଳୀରୁ ଆରମ୍ଭ କରିକି ସମସ୍ତ ଧର୍ମାନୁଷ୍ଠାନ ବହୁତ ସୁନ୍ଦର ଭାବରେ ଆଜି ସମସ୍ତଙ୍କ ସାମ୍ନାରେ ସୁନ୍ଦର ଭାବରେ ଦେଖିବା ପାଇଁ ମିଳୁଛି। ଏବଂ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଏ। ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ନିଶ୍ଚିତ ଭାବରେ ଆସନ୍ତା ଯେଉଁ 25 ତାରିଖ ଅଛି ଆମ ନିର୍ବାଚନ, ଆମ ଯେଉଁ ସଂସଦୀୟ କ୍ଷେତ୍ର ଅଛି କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଆମର ସାଂସଦ ପ୍ରାର୍ଥୀ ସହିତ ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି ସମସ୍ତ ପ୍ରାର୍ଥୀଙ୍କ ଉପରେ, ଠିକ୍ ସେଇଭଳି ଆପଣମାନେ ସମସ୍ତେ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେମାନେ ସମସ୍ତେ ମିଶିକି ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ ଆମେ ଦେଖିବା ପାଇଁ ଆମେ ଅପେକ୍ଷା କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଏ। ସାରା ଭାରତ ବର୍ଷରେ ଆମ ମୁଖ୍ୟମନ୍ତ୍ରୀ 1 ନମ୍ବର, ସାରା ବିଶ୍ୱରେ ଆମ ମୁଖ୍ୟମନ୍ତ୍ରୀ 1 ନମ୍ବର। ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତା, ମା ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ସଂକଳ୍ପବଦ୍ଧ, ସମସ୍ତେ ପ୍ରତିଶ୍ରୁତିବଦ୍ଧ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତେ এই ବିକାଶ ରଥରେ ସାଥୀ ହେଇଛନ୍ତି। ଏବଂ 5ଟି ଅଧ୍ୟକ୍ଷ ପ୍ରତ୍ୟେକ ସମୟରେ ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଆସିକି ଯେଉଁ ଆପ୍ଲିକେସନ୍ ଗ୍ରହଣ କରିକି ତାଙ୍କର ସମସ୍ତଙ୍କର ଯେଉଁ ଅସୁବିଧା ଯାହା ସବୁ ଥିଲା ତାକୁ ଦୂର କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ତ୍ତିକ ପାଣ୍ଡିଆନ ସାର୍ ମଧ୍ୟ ନିଶ୍ଚିତ ଭାବରେ ସ୍ଥାନ ପାଇବେ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସମସ୍ତଙ୍କ ପାଇଁ ଯେଉଁ ଭଲ ପାଇବା ଏବଂ ସମସ୍ତ ଜନସାଧାରଣ, ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ପରିବାର ସଦସ୍ୟ ହିସାବରେ ସେ ଯେମିତି ସେ ସମସ୍ତଙ୍କୁ ପରିବାର ସଦସ୍ୟ ମାନନ୍ତି, ଠିକ୍ ସେଇଭଳିଆ ଆମେ ଆମର ମୁରବୀଙ୍କୁ ପୁଣି ଆଉ ଥରେ ସାରା ବିଶ୍ୱରେ 1 ନମ୍ବର ଭାବରେ ଦେଖିବା ପାଇଁ ଚାହିଁବା। ସେ ସଂକଳ୍ପ, ସେ ପ୍ରତିଶ୍ରୁତି, ସେ ସଂକଳ୍ପ ନେଇ ଆଗକୁ ବଢ଼ିବା ଏବଂ ଆସନ୍ତା 25 ତାରିଖ ଦିନ ସମସ୍ତେ 2-2ଟା ଶଙ୍ଖରେ ଭୋଟ ଦେଇ ଆଉ ଥରେ ଆମ ନମ୍ବର 1 ସିଏମ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଆମେ ସଂକଳ୍ପ ନେବା। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର ସମସ୍ତଙ୍କୁ। ଅନେକ ଅନେକ ଧନ୍ୟବାଦ।